ଚଳିତ ବର୍ଷ ସାରା ରାଜ୍ୟରେ ଚାଷୀ ହନ୍ତସନ୍ତ ହେବା ଦେଖିବାକୁ ମିଳିଛି। ମୁଖ୍ୟତଃ ସାର ପାଇଁ ଚାଷୀ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ଦେଖିବାକୁ ମିଳିଛି। ସରକାର ସାରର ମୂଲ୍ୟ 266.50 ସ୍ଥିର କରିଥିବା ବେଳେ ଏହା କଳାବଜାରୀ ହୋଇ 500-600 ଟଙ୍କାରେ ବିକ୍ରି ହୋଇଥିବା ଚାଷୀ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଧାନ ରୁଆ ସରିବା ପରେ ଧାନ ଗଛ ହୃଷ୍ଟପୃଷ୍ଟ ହୋଇ ମକା ଧରିବା ପାଇଁ ୟୁରିଆ ସାର ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ସରକାର ସେବା ସମବାୟ ସମିତି ଜରିଆରେ ସାର ଯୋଗାଇ ଦେଉଛନ୍ତି, କିନ୍ତୁ ଆବଶ୍ୟକ ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦିଆଯାଉନାହିଁ। 450 ସାର ବସ୍ତାକୁ 1000 ଲୋକେ, ଯାହାଫଳରେ ସାମାଜିକ ଦୂରତ୍ୱକୁ ଫୁ କରି ଏକତ୍ରିତ ହୋଇ ସାର ନେବା ପାଇଁ ଲଢ଼େଇ କରୁଛନ୍ତି ସାଧାରଣ ଲୋକେ, ଯାହାଦ୍ୱାରା COVID-19 ନିୟମକୁ ଉଲ୍ଲଙ୍ଘନ କରିବା ସହ ନିଜକୁ ବିପଦ ମୁହଁକୁ ଟାଣି ନେଉଛନ୍ତି ଚାଷୀ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ପଞ୍ଚାୟତ। ଆଜି ପଞ୍ଚଭୂତି ସେବା ସମବାୟ ସମିତି ଦ୍ୱାରା ସାର ଯୋଗାଇ ଦିଆଯିବ ବୋଲି ପ୍ରଚାରିତ ହେବା ପରେ ହଜାର ହଜାର ଚାଷୀ ଏକତ୍ରିତ ହୋଇଥିଲେ। ପର୍ଯ୍ୟାପ୍ତ ପରିମାଣର ସାର ଆସୁନଥିବାରୁ କିଛି ଚାଷୀ ସାର ନ ପାଇ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଥିଲା। ଏଣୁ ସରକାର ଚାଷୀଙ୍କୁ ତୁରନ୍ତ ଆବଶ୍ୟକୀୟ ପରିମାଣର ସାର ଯୋଗାଇ ଦେବା ପାଇଁ ବିଭିନ୍ନ ଚାଷୀ ସଂଗଠନ ଦାବି କରିଛନ୍ତି। ଏ ଦିଗରେ ଯଦି ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଏବେ ଧାନ ରୁଆ ସମୟ ଚାଲୁଥିବା ବେଳେ ସାରର ଘୋର ଅଭାବ ଦେଖାଦେଇଛି, ଯାହା ଚାଷୀମାନଙ୍କ ଚିନ୍ତା ଦ୍ୱିଗୁଣ କରିଛି। ଗୋଟିଏ ପଟେ ଗରିବ ଚାଷୀ ସାର ପାଉନଥିବା ବେଳେ ପ୍ରଭାବଶାଳୀ ଲୋକେ ରାତି ଅଧିଆ ଘରକୁ ସାର ବୋହି ନେଉଥିବା ପାଞ୍ଚଭୂତି ଗ୍ରାମରେ ଅଭିଯୋଗ ହୋଇଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟିଗୋଚର କରି ନିରୀହ ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି ହେଉଛି। ସେହିପରି ବିଞ୍ଝାରପୁର ବ୍ଲକ ସିଂହପୁରରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। କୃଷି ସମବାୟ ସମିତି ପକାଇଲେ ଚାବି, ସାଧାରଣରେ ବସିଲେ ଶତାଧିକ ଚାଷୀ। ଚାଷୀଙ୍କ ବୀମା ଅର୍ଥ ଚାଷୀଙ୍କ ଜମାଖାତାକୁ ପଠାଇବା ପାଇଁ ସମବାୟ ମନ୍ତ୍ରୀ ଓ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ସମବାୟ ବ୍ୟାଙ୍କ ଏ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଦେଖିବାକୁ ମିଳିଥିଲା। ଆମର 2019 ଏବଂ 20ର ଯେଉଁ ଇନ୍ସୁରାନ୍ସ ଆମେ କରିଥିଲୁ ସେ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ଆମକୁ ମିଳିଲାନି। ଆମେ କଲେକ୍ଟର ADM ଫେଡିଏମ୍ ସମସ୍ତଙ୍କ ପାଖକୁ ଯାଇଥିଲୁ, ମନ୍ତ୍ରୀଙ୍କ ସାଙ୍ଗରେ ବି କଥା ହୋଇଛୁ, ଏପର୍ଯ୍ୟନ୍ତ ଆମର ପଇସା ମିଳିଲାନି। ତେଣୁକରି ଆମେମାନେ ଆଜି ଧାରଣାରେ ବସିଛୁ, ଯେପର୍ଯ୍ୟନ୍ତ ସରକାର ଏହାକୁ ନ ବୁଝିବେ ସେପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ନିୟମକୁ ସମବାୟ ବ୍ୟାଙ୍କ ପାଳନ କରୁନଥିବାରୁ ଶତାଧିକ ଚାଷୀ ସିଂହପୁର କୃଷି ସମବାୟ ସମିତିରେ ତାଲା ପକାଇ ଅନଶନ କରି ବସିଥିଲେ। ଦିନ ତମାମ ଲଗାଣ ବର୍ଷାରେ ଚାଷୀମାନେ ସମବାୟ ସମିତି ସମ୍ମୁଖରେ ବସି ରହିଥିଲେ। ପ୍ରଥମେ ବିଞ୍ଝାପୁର ଥାନା ଅଧିକାରୀ ନିରଞ୍ଜନ ସାବର ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ ବି କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିନଥିଲେ କି ଚାଷୀମାନେ ମଧ୍ୟ ଧାରଣାରୁ ଉଠିନଥିଲେ। ଆମେ ଡାଇରେକ୍ଟ ମାନ୍ୟବର ମନ୍ତ୍ରୀ ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ମୁଁ ଡାଇରେକ୍ଟ ଟେଲିଫୋନ୍ରେ କଥା ହେଲି। ମନ୍ତ୍ରୀ କହିଲେ ଆପଣ ପରିଚୟ ଦିଅ, ମୁଁ କହିଲି ଆଜ୍ଞା ମୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପ୍ୟାକ୍ସରୁ ଜଣେ ଚାଷୀ କଥା ହେବାକୁ ଚାହୁଁଛି। କହିଲେ ଏବେ ଆପଣ ସମସ୍ୟା କ'ଣ କୁହନ୍ତୁ। ଆମକୁ ମାନ୍ୟବର ମନ୍ତ୍ରୀ କହିଲେ ଯେ ସମସ୍ୟା, ମୁଁ କହିଲି ଆଜ୍ଞା ମୁଁ କହିଲେ ପଇସା ମିଳିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଅର୍ଡ଼ର କରିଛୁ ଏବଂ July 22 ଟୁଇଟ୍ କରିଛୁ, ପେପର ପଢ଼ନ୍ତୁ, ପଇସା ଆପଣମାନେ ପାଇବେ। ଚାଷୀ ଚାଷୀଙ୍କ ପଇସା କୌଣସି ଋଣରେ ମଜୁର ହୋଇପାରିବ ନାହିଁ। କାଉଣ୍ଟର୍ରେ କ'ଣ କହୁଛନ୍ତି? କାଉଣ୍ଟର୍ରେ ଆମର ସମବାୟ ସେକ୍ରେଟେରୀ କହୁଛି ଆଜ୍ଞା ପଇସା କଟାଯିବ, ସେଥିପ୍ରତି ଆମେ ଯାଇକି ସବ୍ କଲେକ୍ଟରକୁ ଭେଟିଛୁ। ସବ୍ କଲେକ୍ଟର ନିଜେ ଆମକୁ ଉପସ୍ଥିତରେ କହିଛନ୍ତି ଯେ ଆଜ୍ଞା ଆପଣମାନେ ପଇସା ପାଇବେ, ଆପଣମାନେ ଚାଷୀ, ଆପଣମାନଙ୍କ ପଇସା କେହି କାଟିପାରିବେନି, ପଇସା ପାଇବେ। ଏ ଯେଉଁ ମହାମାରୀ ବିପଦରେ ଆମେ ସବୁ ପଡ଼ିଛୁ, ଆଉ ଆମ ପଇସା ଦେଉନାହାନ୍ତି। ଆମେ ଇନ୍ସୁରାନ୍ସ କରିଛୁ, ହାତରୁ ପଇସା ଦେଇକି କର୍ଜ ଦାମ କରିକି ଇନ୍ସୁରାନ୍ସ କରିଥିଲୁ, ଆଜ୍ଞା ଆମ ପଇସା ଦେଉନାହାନ୍ତି। 2019-20 ଆମ ଘରକୁ ବିହନ ଗଣ୍ଡି ଆମେ ଆଣିପାରିଲୁନି, ଅଦିନିଆ ବର୍ଷାରେ ସବୁ ଧାନ ନଷ୍ଟ ହୋଇଗଲା। ଆମ ପିଲାଛୁଆ ବର୍ତ୍ତମାନ ଭୋକ ଉପାସରେ ପଡ଼ିଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାର ନିଷ୍ପତ୍ତି କୌଣସି ଋଣରୁ କଟାଯିବ ନାହିଁ ପଇସା ଚାଷୀମାନଙ୍କର, କିନ୍ତୁ ଚାଷୀମାନଙ୍କୁ ଏତେ ଅବହେଳିତ କରୁଛନ୍ତି ଯେ ଚାଷୀଙ୍କର ବର୍ତ୍ତମାନ ଆତ୍ମହତ୍ୟା କରିବା ପରିସ୍ଥିତି ଆସିଗଲା। ସନ୍ଧ୍ୟାରେ SDPO ନାରାୟଣ ଚନ୍ଦ୍ର ବାରିକ ଓ ଅତିରିକ୍ତ ତହସିଲଦାର ଆର୍ଯ୍ୟଦୀପ୍ତ ଆରଣ୍ୟକ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ଓ ପରେ ସମବାୟ ବ୍ୟାଙ୍କ ପରିଚାଳକ ଆସି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହେବ ବୋଲି ଚାଷୀମାନେ ଜୋର ଧରି ବସିଥିଲେ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ସହ ଜଗନ୍ନାଥ ପ୍ରସାଦରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।